ଆଜିକାଲି ବଢ଼ି ଚାଲିଛି ଅପରାଧ ଆଉ ଅପରାଧୀଙ୍କ ସଂଖ୍ୟା। ପୋକମାଛି ଭାବି ମଣିଷ ମଣିଷର ଜୀବନ ନେବାକୁ ବି ପଛଘୁଞ୍ଚା ଦେଉନାହିଁ। ଆଗପଛ ବିଚାର କରିବାର ଜ୍ଞାନ ହରାଇଲାଣି ମଣିଷ। ସାମାନ୍ୟ କଥାକୁ ନେଇ ଘଟାଉଛି ଏଭଳି କାଣ୍ଡ ଯାହା ଏ ମଣିଷ ଜାତି ପାଇଁ ଲଜ୍ଜା। ଥରେ ଦେଖନ୍ତୁ ଏହି ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। ଆଖିର ଲୁହ ବୋଲ ମାନୁନି, କିଏ କାହାକୁ ବୁଝାଇବେ କିଛି ମୁଣ୍ଡରେ ପଶୁନି। ଧୈର୍ଯ୍ୟହରା ପରିବାର ଲୋକେ ଛାତି ବାଡ଼େଇ କାନ୍ଦୁଛନ୍ତି। ଏପଟେ ତୁହାକୁ ତୁହା ଚେତା ବୁଡ଼ି ଯାଉଛି ମହିଳାଙ୍କର। ବଡ଼ ଦୁଃଖର ଘଟଣା ଘଟିଛି ଏହି ପରିବାରରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ପରିବାରର ଭେଣ୍ଡିଆ ରୋଜଗାରିଆ ଯୁବକଙ୍କର ଜୀବନ ନେଇଯାଇଛନ୍ତି ଦୁର୍ବୃତ୍ତ। ବରଗଡ଼ ଥାନା ଅଧୀନ ଧରାକୋଟ ବ୍ଲକ ସୁଣ୍ଢିପଲି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ତେବେ ମୃତ ଯୁବକ ଜଣଙ୍କ ହେଉଛନ୍ତି ମିଟୁ ବିଷୋୟୀ। ସୂଚନା ମୁତାବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ବୁଧବାର ପ୍ରାୟ ରାତି 10 ସମୟରେ ମିଟୁ ବିଷୋୟୀ ଏବଂ କାଳୁ ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏଥିରେ କାଳୁ ଉତ୍କ୍ଷିପ୍ତ ହୋଇ ମିଟୁଙ୍କୁ ଅତର୍କିତ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଘଟଣାର କିଛି ସମୟ ଭିତରେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ମିଟୁଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଇସାରି ଫେରୁଥିବା ସମୟରେ ମିଟୁଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଏସବୁ ହେଉଛି ଘଟଣା ପରର ଛାତିଫଟା ଦୃଶ୍ୟ। ମିଟୁଙ୍କୁ ହରାଇ ପରିବାର ଲୋକେ ତଥା ଗ୍ରାମବାସୀ ମ୍ରିୟମାଣ। ଏପଟେ ବରଗଡ଼ ପୁଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିଛି। ଏହା ସହିତ ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ କାଳୁ ନାୟକକୁ ଗିରଫ କରାଯାଇଛି। ତେବେ କିଛି ସମୟର ରାଗ ଅହଙ୍କାର ସ୍ୱାର୍ଥ ପାଇଁ ଏମିତି କ'ଣ କିଏ କାହାର ଜୀବନ ନେଇଯିବାଟା ଠିକ୍? ଟିକେ ବି ଏଇ ମଣିଷ ଚିନ୍ତା କରୁନି କି କାହାର ଜୀବନ ନେବା ପରେ ତା ପରିବାରର ଅବସ୍ଥା କ'ଣ ହେବ? ଆମେ ବା ମଣିଷ, ଠିକ୍ ଭୁଲ ବାଛ ବିଚାର କରିବାର ଶକ୍ତି ଆମ ପାଖରେ ହିଁ ଅଛି। ତେବେ ଏଭଳି ଅପରାଧୀକୁ କଠୋରରୁ ଅତି କଠୋର ଦଣ୍ଡ ଦେବା ନିହାତି ଆବଶ୍ୟକ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।